ଏଇ କଂଗ୍ରେସ ଦଳ ବିରାଟ ସମୁଦ୍ର ଏ ପ୍ରଦୀପ ମାଝି ଯେମିତି ଆମର ତୁଳା ଆ ପୁ ଅଗାଡ଼ି ମହାସମୁଦ୍ରରେ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ସେ ଯୋଉଦିନ ଗଲେ କାଲି 1700 ନବରଙ୍ଗପୁର କୋରାପୁଟ ସାରରେ ଖାଲି ଯୁବକ ଯୁବତୀ ମାଳ ମାଳ ଆସି ପହଞ୍ଚିଲେଣି। ଆମେ କଂଗ୍ରେସକୁ ସହଯୋଗ କରିବୁ, କଂଗ୍ରେସରେ ରହିବୁ। ମୁଁ ମଧ୍ୟ ଖୁସି ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀ ଟୋକା ଏବଂ ଯୁବତୀକି ପ୍ରବେଶ କରିବା ଦରକାର। ନୂଆ ଲୋକ ଯିଏ ଯାଉଛି ପଳା, ମୁଁ ଅନୁରୋଧ କରୁ ଯେଉଁମାନେ ସ୍ୱାର୍ଥପର ତାଙ୍କର ପାୱାର ଦରକାର, ମନି ଦରକାର, ତୁରନ୍ତ ପଳାଅ, ଦଳ ଛାଡ଼ି ଦିଅ।